ବାସନ୍ତି ସେଠି ସାନ ମଣୁ ଆସିଥିଲି ଭତ୍ତା କଲେନି 3 ବର୍ଷ ହେଲା ହଉନାହିଁ ବୋଲି ଆଉ ଯାହାକୁ କହିଲା ବେଳୁ ସେ କରେଇ ଦେଉନାହାନ୍ତି ସେଠୁ କହିଲେ ମୋର ସ୍ୱାମୀ ମରିଯାଇଛି ବିଧବା ଭତ୍ତା 2.5 ବର୍ଷ ହେଲା। ହଁ ଜଣେଇଛି ଜଣେଇ ପଟ୍ଟାମୁଣ୍ଡିରେ ଦେଇଛି। ମାଉସୀ ନାଁଟା କ'ଣ କହିଲେ? ବିଦୁଲତା ବଳ ଘର ମୂଳ କୁଆଡ଼େ ଆଜି ଆସିଥିଲେ? ମୂଳ ପଞ୍ଚାୟତ କାହିଁକି ଆସିଥିଲେ? ଭତ୍ତା ପାଉନି 2 ମାସ ପାଇଛି 3 ମାସଠୁ ବନ୍ଦ 3 ମାସ ହେଲାଣି ବନ୍ଦ। କି ଭତ୍ତା ପାଉଥିଲେ? ବିଧବା ଭତ୍ତା ବନ୍ଦ ହେଲାଣି କେବେଠାରୁ? ବନ୍ଦ ହେଲାଣି ଜାନୁଆରୀ ଫେବୃଆରୀ ମାର୍ଚ୍ଚ। ଆଜି କାହାକୁ ଜଣେଇବାକୁ ଆସିଛନ୍ତି? ଆଜି ଭିଡ଼ିଓକୁ ଆପ୍ଲିକେସନ୍ ଦେଇଥାନ୍ତୁ ଭିଡ଼ିଓ ପାଖକୁ ଆସିଥିଲୁ। ଭିଡ଼ିଓକୁ ଆପଣ ଜଣେଇବେ। ଭିଡ଼ିଓ ଯଦି ଆପଣଙ୍କର ଦୁଃଖ ନ ଶୁଣନ୍ତି ଆଗାମୀ ଦିନରେ କ'ଣ କରିବେ? କଲେକ୍ଟର ପାଖକୁ ଯିବାକୁ ପଡ଼ିବ। विषय इनक्वारी करूँ आम आमर पीओ पंचायत एक्जिक्यूटिव अफिसर द्वारा तार यथायथ इनक्वारी करी जहाँ आईनचित जहाँ हो पार समाधान करूँ। ठीक है।